ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କ ପାଇଁ ଏମିତି ଏକ ପୌରାଣିକ ବିଷୟ ଆଣିଛୁ ଯାହାକୁ ଶୁଣି ଆପଣଙ୍କୁ ଏମିତି ଏକ ପ୍ରଶ୍ନର ଉତ୍ତର ମିଳିଯିବ ଯାହାକୁ ସବୁ ସ୍ତ୍ରୀ ପୁରୁଷ ଜାଣିବାକୁ ଚାହାନ୍ତି। ତାହା ହେଉଛି, ସ୍ତ୍ରୀ ଓ ପୁରୁଷ ମିଳନ ସମୟରେ ମିଳନର ସୁଖ କାହାକୁ ଅଧିକ ହୋଇଥାଏ। ଦିନେ ଯୁଧିଷ୍ଠିର ଭୀମଙ୍କୁ ପଚାରିଲେ, ମୋ ମନରେ ବହୁତ ଦିନ ହେଲା ଏହି ଏକ ପ୍ରଶ୍ନ ଅଛି ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ମୋତେ ମିଳିଲା ନାହିଁ। ଓ ସ୍ତ୍ରୀ ଓ ପୁରୁଷ ମିଳନ ସମୟରେ କାହାକୁ ଅଧିକ ଆନନ୍ଦ ମିଳିଥାଏ, ତେବେ ଚାଲନ୍ତୁ ଜାଣିବା। ଭୀଷ୍ମ ଏହାର ଉତ୍ତରରେ ଏକ କାହାଣୀ ଶୁଣାଇଲେ। ବହୁତ ସମୟ ପୂର୍ବେ ଭଙ୍ଗସ୍ୱାନା ନାମକ ଜଣେ ବୀର ଓ ନାମୀ ରାଜା ଥିଲେ, ଯାହାର କୌଣସି ସନ୍ତାନ ନଥିଲେ। ପୁତ୍ର ପ୍ରାପ୍ତି ପାଇଁ ରାଜା ଅଗ୍ନିଷ୍ଟମୀ ଯଜ୍ଞ କରାଇଲେ, ଯେଉଁଥିରେ କେବଳ ଅଗ୍ନିଦେବଙ୍କୁ ଆହ୍ୱାନ କରାଯାଇଥାଏ। ଏଥିପାଇଁ ସେ କେବଳ ଅଗ୍ନିଦେବଙ୍କୁ ଡାକିଲେ, ଯାହାଦ୍ୱାରା ଇନ୍ଦ୍ରଙ୍କୁ ଅପମାନ ହେଲା ଓ ସେ କ୍ରୋଧିତ ହୋଇ ଭଙ୍ଗସ୍ୱାନ ରାଜାଙ୍କୁ ବୁଦ୍ଧି ଶିଖାଇବାର ମୌକା ଖୋଜିଲେ। ଦିନେ ଭଙ୍ଗସ୍ୱାନ ରାଜା ଶିକାରରେ ଯାଉଥିଲେ। ଇନ୍ଦ୍ର ସେଠାରେ ରାଜାଙ୍କୁ ସମ୍ମୋହିତ କରିଦେଲେ। ସମ୍ମୋହିତ ହୋଇ ରାଜା ନିଜର ହସ୍ ହରାଇ ବସିଲେ ଓ ଜଙ୍ଗଲରେ ଘୁରି ବୁଲିଲେ। ଭୋକ ଶୋଷରେ ବ୍ୟାକୁଳ ହୋଇ ରାଜା ଗୋଟିଏ ନଦୀ ପାଖରେ ପହଞ୍ଚିଲେ। ସେଠାରେ ହାତ ମୁହଁ ଧୋଇ ପାଣି ପିଇଲେ। ରାଜା ଗାଧେଇବା କଥା ଭାବି ଯେମିତି ନଦୀ ଭିତରେ ପଶିଲେ, ସେ ଦେଖିଲେ କି ସେ ବଦଳିବାକୁ ଲାଗିଛନ୍ତି। ଧୀରେ ଧୀରେ ସେ ଏକ ସ୍ତ୍ରୀରେ ବଦଳିଗଲେ। ରାଜା ନଦୀ ଜଳରେ ନିଜର ଛବି ଦେଖିଲେ। ସେ ଜଙ୍ଗଲରେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ କି ସ୍ତ୍ରୀ ହୋଇଯିବା ପରେ ମୁଁ କେମିତି ନିଜ ପ୍ରଜାଙ୍କୁ ରାଣୀମାନଙ୍କୁ ମୁହଁ ଦେଖାଇବି। ମୋର ଅଗ୍ନିଷ୍ଟମା ଯଜ୍ଞରୁ 100 ପୁତ୍ର ହେଲେ, କିନ୍ତୁ ମୁଁ ତାଙ୍କୁ କିପରି ଦେଖିବି। ସମ୍ମୋହନ ହଟିଯିବା ପରେ ରାଜା ତାଙ୍କ ରାଜ୍ୟରେ ପହଞ୍ଚିଲେ। ସ୍ତ୍ରୀ ସାଜିଥିବା ରାଜାଙ୍କୁ ଦେଖି ସମସ୍ତେ ଆଚମ୍ବିତ ହୋଇଗଲେ। ସେ ରାଣୀ, ମନ୍ତ୍ରୀ ଓ ପୁଅମାନଙ୍କୁ କହିଲେ କି ମୁଁ ରାଜପାଠ ସମ୍ଭାଳିବାର ଯୋଗ୍ୟ ନୁହେଁ, ମୁଁ ଜଙ୍ଗଲକୁ ଯାଉଛି, ବାକି ଜୀବନ ସେହିଠାରେ ବିତାଇବି। ରାଜ୍ୟ କଥା ତମେ ବୁଝିବ। ସେ ଜଙ୍ଗଲକୁ ଯାଇ ଗୋଟିଏ ତପସ୍ୱୀଙ୍କ ଆଶ୍ରମରେ ରହିବାକୁ ଲାଗିଲେ। ସ୍ତ୍ରୀ ରୂପୀ ରାଜାଙ୍କର ସୁନ୍ଦରତାରେ ତପସ୍ୱୀ ମୋହିତ ହୋଇଗଲେ। ସ୍ତ୍ରୀ ରୂପୀ ରାଜା ବହୁ ପୁତ୍ରଙ୍କୁ ଜନ୍ମ ଦେଲେ। ଦିନେ ରାଜା ଆଶ୍ରମରେ ଜନ୍ମ ହୋଇଥିବା ପୁଅଙ୍କୁ ମହଲର ପୁଅମାନଙ୍କ ସହିତ ଦେଖା କରାଇ ସବୁ କଥା କହିଲେ ଓ କହିଲେ କି ଏହି ରାଜ୍ୟକୁ ସବୁ ଭାଇ ମିଶି କରି ସମ୍ଭାଳ, ଓ ତାହା ହିଁ ହେଲା। ଇନ୍ଦ୍ର ଏହି ଖୁସିକୁ ବି ଦେଖିପାରିଲେ ନାହିଁ ଓ ସେ ରାଜାଙ୍କ ପୁତ୍ରମାନଙ୍କ ମଧ୍ୟରେ କଳହ ଲଗାଇବା ଆରମ୍ଭ କରିଦେଲେ। ସବୁ ରାଜା ପୁତ୍ର ପରସ୍ପରଙ୍କୁ ମାରିଦେଲେ। ଯେତେବେଳେ ଭଙ୍ଗସ୍ୱାନଙ୍କୁ ଏହି କଥା ଜଣାପଡ଼ିଲା, ସେ ଦୁଃଖରେ କାନ୍ଦିବାକୁ ଲାଗିଲେ। ସେତିକିବେଳେ ବ୍ରାହ୍ମଣ ବେଶରେ ଇନ୍ଦ୍ର ସେଠାରେ ପହଞ୍ଚି ପଚାରିଲେ, ସୁନ୍ଦରୀ କାହିଁକି କାନ୍ଦୁଛ? ଭଙ୍ଗସ୍ୱାନା ସବୁ କଥା କହିଲେ ଓ ଏହାପରେ ଇନ୍ଦ୍ର ନିଜ ରୂପରେ ଆସିଲେ ଓ କହିଲେ, ଦେଖିଲ ତମେ କେତେ ବଡ଼ ଭୁଲ କରିଥିଲ ମୋତେ ସମ୍ମାନ ନ ଦେଇ। ଏଥିପାଇଁ ଏହିସବୁ ଖେଳ ମୁଁ ରଚିଥିଲି। ଭଙ୍ଗସ୍ୱାନା ଇନ୍ଦ୍ରଙ୍କୁ ପାଦ ଧରି ଭୁଲ ମାଗିଲେ। ଇନ୍ଦ୍ରଙ୍କୁ ଦୟା ଆସିଲା ଓ ସେ କହିଲେ କି ଭଙ୍ଗସ୍ୱାନା, ତମେ
କିଛି ପିଲାଙ୍କର ପିତା ଅଟ ତ କିଛି ପିଲାଙ୍କୁ ତମେ ମା ରୂପରେ ଜନ୍ମ ଦେଇଛ। ମୁଁ କୌଣସି ଗୋଟିଏ ପକ୍ଷକୁ ହିଁ ଜୀବିତ କରାଇ ପାରିବି, କୁହ ମୁଁ କାହାକୁ ଜୀବିତ କରାଇବି। ରାଜା କହିଲେ, ପୁତ୍ରମାନଙ୍କ ପ୍ରତି ଗୋଟିଏ ପୁରୁଷ ଠାରୁ ସ୍ତ୍ରୀର ପ୍ରେମ ଅଧିକ ହୋଇଥାଏ, ଏଥିପାଇଁ ମୁଁ ସ୍ତ୍ରୀ ରୂପରେ ଜନ୍ମ ଦେଇଥିବା ପୁଅଙ୍କୁ ଜୀବିତ କରିଦିଅ। ଜବାବ ଶୁଣି ଇନ୍ଦ୍ର ପ୍ରସନ୍ନ ହେଲେ ଓ ସେ ସବୁ ପୁତ୍ରଙ୍କୁ ଜୀବିତ କରାଇଦେଲେ ଓ କହିଲେ, ମୁଁ ତୁମକୁ ମଧ୍ୟ ପୁଣି ଥରେ ପୁରୁଷ ରୂପକୁ ଫେରାଇ ଆଣିବି। ସେତେବେଳେ ଭଙ୍ଗସ୍ୱାନା କହିଲେ, ହେ ଦେବରାଜ, ମୁଁ ସ୍ତ୍ରୀ ରୂପରେ ବହୁତ ଖୁସିରେ ଅଛି, ମୁଁ ଏମିତି ହିଁ ରହିବାକୁ ଚାହୁଁଛି। ଇନ୍ଦ୍ର କାରଣ ପଚାରିବାରୁ ସେ କହିଲେ, ହେ ଦେବରାଜ, ସ୍ତ୍ରୀ ପୁରୁଷ ମିଳନ ସମୟରେ ସ୍ତ୍ରୀକୁ ପୁରୁଷ ତୁଳନାରେ ବହୁତ ଅଧିକ ଆନନ୍ଦ ଓ ସୁଖ ମିଳିଥାଏ, ଏହି ସୁଖ ପୁରୁଷ ହୋଇ ମିଳିବ ନାହିଁ, ଏଥିପାଇଁ ମୁଁ ସ୍ତ୍ରୀ ହୋଇ ରହିବାକୁ ଚାହେଁ। ଏହି କଥା ଶୁଣାଇ ଭୀଷ୍ମ କହିଲେ, ହେ ଯୁଧିଷ୍ଠିର, ଏବେ ତୁମକୁ ତୁମର ପ୍ରଶ୍ନର ଉତ୍ତର ମିଳିଯାଇଥିବ। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ତ୍ରୀ ପୁରୁଷ ମିଳନର ସୁଖ ଅଧିକ କାହାକୁ ମିଳିଥାଏ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ୍ ୟୁ ଫ୍ରେଣ୍ଡସ୍।